ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସ୍ୱାଗତ କରୁଛୁ ଭିଡିଓ। ମୁଁ ଆଜି ଅଛି ସପ୍ତଶଯ୍ୟା, ଢେଙ୍କାନାଳ ଜିଲ୍ଲାର ମାତ୍ର 7 କିଲୋମିଟର ଦୂର ସପ୍ତଶଯ୍ୟା। 7ଟି ପାହାଡର ସଙ୍ଗମ ସ୍ଥଳ ବା 7ଟି ଝରଣାର ସଙ୍ଗମ ସ୍ଥଳକୁ ସପ୍ତଶଯ୍ୟା କୁହାଯାଏ। କଥିତ ଅଛି, ଲୋକ କଥାରେ ଜଣାଯାଏ, ଏଠାରେ 7 ଜଣ ଋଷି ତପସ୍ୟା କରୁଥିଲେ, ଯେଉଁମାନେ କି ବର୍ତ୍ତମାନ ଆପଣମାନେ ସନାତନ ଧର୍ମ, ହିନ୍ଦୁ ଧର୍ମକୁ ଯାହାକୁ ଦେଖିବେ, ଧ୍ରୁବମଣ୍ଡଳର ତାରା ମାନଙ୍କର ନାମ ଅନୁସାରେ ତାଙ୍କୁ ନାମକରଣ କରାଯାଇଅଛି, ଯଥା ଆପଣଙ୍କର ପୁନଃ ପୁଲକ, ମରିଚ, ଅତ୍ରି, ଅଙ୍ଗିରା ଓ ବଶିଷ୍ଠ। ଏଇ 7 ଜଣ ଋଷିଙ୍କ ନାମରେ ଏଇଠି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସପ୍ତଶଯ୍ୟା ଏକ ଟୁରିଷ୍ଟ ସ୍ପଟ, ଯେଉଁଠି ଆପଣମାନେ ଦେଖିବେ ଯାତ୍ରୀମାନଙ୍କ ଭିଡ଼। ନୂତନ ବର୍ଷ 2025 ପ୍ରବେଶ କରୁଛି, ପାଖରେ ଆପଣଙ୍କର ଢେଙ୍କାନାଳ ପୁଲିସ ବି ଆପଣଙ୍କର ଡ୍ୟୁଟି କରୁଛନ୍ତି। ପୁଲିସ ବନ୍ଧୁମାନେ, ଆପଣ ଦେଖନ୍ତୁ, ପୁଲିସ ବନ୍ଧୁମାନେ ଡ୍ୟୁଟି କରୁଛନ୍ତି ଏବଂ ବିଭିନ୍ନ ସ୍ତରରେ ଭିଡ଼ ବି ରହୁଛି। ଆଉ ପାଖରେ ଆପଣଙ୍କର ମା ଜନାଦେବୀଙ୍କ ପୀଠ ଅଛି। ଆପଣଙ୍କର ଏଇ ଯୋଉ ମନ୍ଦିର ଦେଖୁଛନ୍ତି ଆପଣ, ମା ଜନାଦେବୀ, ଏପଟରେ ଆପଣଙ୍କର ଜଣେ ଦେବୀଙ୍କ ମନ୍ଦିର ଅଛି। ନୈସର୍ଗିକ ପରିବେଶ ସପ୍ତଶଯ୍ୟା। ସପ୍ତଶଯ୍ୟା ଦେଖନ୍ତୁ, ସପ୍ତଶଯ୍ୟା ଏକ ପିକନିକ ସ୍ପଟ, ଯୋଉଠି 2025 ନୂତନ ବର୍ଷ ପାଇଁ ବର୍ତ୍ତମାନ ଠାରୁ ଭିଡ଼ ଲାଗିଲାଣି। ଆଜି ଆପଣଙ୍କର 30 ଡିସେମ୍ବର 2024 ମସିହା, କିନ୍ତୁ ଭିଡ଼ ଆପଣଙ୍କର ପରିଲକ୍ଷିତ ହେଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଅଛି ସପ୍ତଶଯ୍ୟାରେ। ଦେଖନ୍ତୁ, ଭାଇ ଜଣେ ଆପଣଙ୍କର ଏଠି ଆପଣଙ୍କର ବାରମଜା କାକୁଡି ବିକ୍ରି କରୁଛନ୍ତି। ଏଠି ଜଣେ ଭାଇ ଆପଣ ଖାଉଛନ୍ତି। ଭାଇ, କେମିତି ଲାଗୁଛି ଆପଣଙ୍କୁ ଖାଇବାକୁ? ଭଲ। କଣ ଖାଉଛନ୍ତି? ମୁଢି ମିକ୍ସଚର ଖାଉଛନ୍ତି। କାହିଁକି ସପ୍ତଶଯ୍ୟା ଆସୁଛନ୍ତି? ଗୋଟେ ଦେବ ଜାଗା ବୋଲି। ଦେବ ଜାଗା ବୋଲି ଆସୁଛନ୍ତି। କଣ କହିବେ ଆପଣ, ଏ ଯୋଉ ମୁଢି ମିକ୍ସଚର ବିକ୍ରି କରୁଛନ୍ତି ଆଜି ଏଠି? ଯାତ୍ରୀ ଆସିଲେ ବେପାର କରୁଛୁ, ନହେଲେ ନାହିଁ। ବେପାର ନାହିଁ। ଯାତ୍ରୀ ଆସିଲେ ବେପାର କରୁଛନ୍ତି, ବେପାର ନାହିଁ। ଯାତ୍ରୀ ପ୍ରତିଦିନ କେତେ? 100 200 ଖଣ୍ଡେ ହୁଅନ୍ତି। ମୁଢି ମିକ୍ସଚର ସବୁ ଆପଣଙ୍କର ବିକ୍ରି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଗରେ ନୂତନ ବର୍ଷ 2025, ଆଜି ଆପଣଙ୍କର 30 ଡିସେମ୍ବର। ଏଥିପାଇଁ ଆପଣଙ୍କର ସାର୍ କଷ୍ଟ କରି ପୁଲିସ ଭାଇମାନେ ଏବଂ ମ୍ୟାଡମ ମାନେ ଆସିଛନ୍ତି, ଢେଙ୍କାନାଳ ଜିଲ୍ଲାରୁ ଡ୍ୟୁଟି କରୁଛନ୍ତି। ସାର୍, କଣ କହିବେ ଆପଣ, ବାର୍ତ୍ତା ଯିବେ ଓଡିଶାର ଲୋକଙ୍କୁ? ଏଠି ମ୍ୟାଡମ ମାନେ ଡ୍ୟୁଟି କରୁଛନ୍ତି, ପରିଶ୍ରମ କରୁଛନ୍ତି ସେମାନଙ୍କ ପରିବାରକୁ ଭୁଲିକିରି, ଏବଂ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ବାହିନୀ ଜାଗ୍ରତ ଅଛି ସଦାବେଳେ। ତେଣୁ ଏଇ ତ ଦେଖିଲି, ଆଉ କିଛି କହିବେ ଆମକୁ, ସମସ୍ୟା ଦେବେ, କହିବେ? ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ କହିଲେ। ମୋ ନାଁ ଆଜ୍ଞା ବିକ୍ରମ ବେହେରା। କଣ ଆପଣ ଏଠି କରୁଛନ୍ତି? ଆପଣ ସପ୍ତଶଯ୍ୟା ଉପରେ କଣ କହିବେ ଆପଣ? ସପ୍ତଶଯ୍ୟା ବର୍ତ୍ତମାନ ଡେଭଲପମେଣ୍ଟ ପ୍ରଥମ କଥା ଆରମ୍ଭ ହେଇଛି ବର୍ତ୍ତମାନ। ଆଉ ଗୋଟେ ବର୍ତ୍ତମାନ କାମ ତ ସରକାର ଆଗରୁ କିଛି ଦୂରଦୃଷ୍ଟି ଦଉନଥିଲେ, ଏବେ ସରକାରଙ୍କର ନଜର ଜଷ୍ଟ ପଡିଛି। ଏଇ ଆପଣଙ୍କର ଭାରତୀୟ ଜନତା ପାର୍ଟି ସରକାର? ଆଜ୍ଞା। ବିଜୁ ପଟ୍ଟନାୟକ ସରକାର, ଆପଣ ନବୀନ ପଟ୍ଟନାୟକ ସରକାର କଣ କରୁଥିଲେ? ନବୀନ ପଟ୍ଟନାୟକ ତାଙ୍କ ସମୟରେ ଯାହା କରିଥିଲେ ବହୁତ ଭଲ। ବି ବିଜେପି ସରକାର ବର୍ତ୍ତମାନ ଭଲ କରୁଛି, ହେଲା କି? ଆଉ କଣ କହିବେ, କାହିଁକି ସପ୍ତଶଯ୍ୟା ନାମିତ ହେଇଛି? ସପ୍ତଶଯ୍ୟା ହେଲା 7ଟି ପାହାଡ, 7ଟି ଶଯ୍ୟାକୁ ନେଇକି ସପ୍ତଶଯ୍ୟା। ଆଉ ଆମର ସପ୍ତ ଋଷି ଅଛନ୍ତି ସେମାନେ, ଏଇଟା ହେଲା ଦେବ ଋଷି ମାନଙ୍କର, ଏଇଟା ହେଲା ଆମର ତପସ୍ୟା ସ୍ଥଳୀ। ତେଣୁ ସପ୍ତ ଋଷି ଏଠି ରହି ନିରନ୍ତର ସେମାନେ ଅଦୃଶ୍ୟ ଭାବରେ ତପସ୍ୟା ରତ ଅଛନ୍ତି। ଅଦୃଶ୍ୟ ଭାବେ, ଅଦୃଶ୍ୟ ଶକ୍ତି ରୂପରେ ଆପଣ ଅଶରୀରୀ ଭାବେ ସପ୍ତ ଋଷି ଆପଣଙ୍କର ତପସ୍ୟା ରତ ସପ୍ତ ଶଯ୍ୟାରେ। ସପ୍ତ ଶଯ୍ୟାରେ ଏକ ଧାର୍ମିକ ସ୍ଥଳ ଆପଣ। ଧାର୍ମିକ ସ୍ଥଳରେ ଆମେ ଆମେ ଯୋଉ ଯୋଉ ପାହାଡ ସବୁ ଦେଖୁଛେ, ସେ ପାହାଡ ଯୋଉ ବଡ ବଡ ସବୁ ପଥର ଅଛି, ସେ ପଥର ଆକ୍ଚୁଆଲି ପଥର ସେମାନେ ନୁହେଁ, ହେଲେ ଋଷି ମୁନି ମାନଙ୍କର ସେମାନେ ରହିଲେ କବାଟ। ତାଙ୍କ ଇଚ୍ଛା ମୁତାବକ ସେ କବାଟ ଖୋଲିବ ଆଉ ଇଚ୍ଛା ମୁତାବକ ସେ କବାଟ ବନ୍ଦ ହବ, ଯାହାଫଳରେ ସେମାନେ ସପ୍ତ ଋଷି ଆଜି ପର୍ଯ୍ୟନ୍ତ ବି ସେମାନେ ଧ୍ୟାନ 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 ମତରେ ଅଛନ୍ତି। ଏବେ ସପ୍ତଶଯ୍ୟାର କିଛି ମୌଳିକ ସମସ୍ୟା ଅଛି, ଯୋଉଟା କି ଯାତ୍ରୀ ଏଠି ଆସିଲେ ଆମର ଗାଡ଼ି ବା ପାର୍କିଂଟା ଟିକେ ବହୁତ ଅସୁବିଧା ଥିଲା। ଆଉ ବର୍ତ୍ତମାନ ଶୌଚାଳୟ ନାହିଁ। ଗୋଟେ ପିଣ୍ଡି ମାନଙ୍କର ଯୋଉ ରହିଛି, ପିଣ୍ଡିରେ କିଛି ଛତା ଘର ଟାଇପର କିଛି ନାହିଁ। ଆଉ ବର୍ଷା ହେଇଗଲା, ଆଟ୍ ଟାଇମ୍ 100 200 ଲୋକ ରହିଲା ପାଇଁ ସେମିତିଆ ବି ଘର କିଛି ନାହିଁ। କଣ କେମିତି ସୁବିଧା ଅସୁବିଧା ଅଛି? ମନ୍ଦିର ପାଖକୁ ରାସ୍ତା, ପକ୍କା ରାସ୍ତାଟା ଟିକେ ରାସ୍ତା ଖରାପ ରହିଛି। ଲାଇନ ସମସ୍ୟା ଅଛି, ପାଣିର ସମସ୍ୟା। ଅଛି ନା ନାହିଁ ସପ୍ତଶଯ୍ୟାରେ? ସପ୍ତଶଯ୍ୟାରେ ନାହିଁ। କିନ୍ତୁ ଢେଙ୍କାନାଳ ସହରଠାରୁ ମାତ୍ର 7 କିଲୋମିଟର ଦୂର। ଆପଣଙ୍କର 76 ବର୍ଷ ସ୍ୱାଧୀନତା ଗଲାଣି, ସରକାରଙ୍କ ଦୃଷ୍ଟି ସପ୍ତଶଯ୍ୟା ଉପରେ ନାଇଁ? ସପ୍ତଶଯ୍ୟା ଉପରେ ସେମିତି ସରକାରଙ୍କର ଦୃଷ୍ଟି ଦୂରଦୃଷ୍ଟି